ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଦାବି ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସଂଗଠନର ନେତୃତ୍ୱବୃନ୍ଦଙ୍କ ଉପସ୍ଥିତିରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲା ଦାବି ପ୍ରସଙ୍ଗକୁ ନେଇ ଜୋରଦାର ଆନ୍ଦୋଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଦୀର୍ଘ 30 ବର୍ଷ ହେବ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିକୁ ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ରାଜ୍ୟ ସରକାର ସେମାନଙ୍କୁ ଭୁଆଁ ବୁଲାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସିଧାସଳଖ ଟିଟିଲାଗଡ଼ ଯିବା ଅଜିତ ସାହୁ ରହିଛନ୍ତି ଆମ ପ୍ରତିନିଧି। ଅଜିତ, ବର୍ତ୍ତମାନ କିଭଳି ଭାବରେ ଟିଟିଲାଗଡ଼ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ହେବ? ଦେଖନ୍ତୁ କମଲାକାନ୍ତ, ଦୀର୍ଘ 31 ବର୍ଷ ହେଲେ ଟିଟିଲାଗଡ଼ ଜିଲ୍ଲା ମାନ୍ୟତା ଦେବୀ ନେଇ ଜୋରଦାର ଆନ୍ଦୋଳନ ମଧ୍ୟ କରାଯାଇଛି ଏବଂ 2-2 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଟିଟିଲାଗଡ଼ ଜିଲ୍ଲା 31 ନମ୍ବର ଜିଲ୍ଲା ହେବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିଟିଲାଗଡ଼ ଜିଲ୍ଲା ଘୋଷଣା କରାଯାଇନି, ଯାହା ଫଳରେ ଅସନ୍ତୋଷ ଦେଖାଦେଇଛି। ସକାଳରୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଟିଟିଲାଗଡ଼, ସୟଁତଲା ଏବଂ ମୁରିବାହାଲ ଭଳି ଅନେକ ବ୍ଲକ ଆଜି ସମର୍ଥନ କରିଛି ଏବଂ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ଏଥିରେ ସମର୍ଥନ କରୁଛି ଏବଂ ଆଜି 12 ଘଣ୍ଟା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ମନ୍ତ୍ରୀ ଟୁକୁନି ସାହୁ କହୁଛନ୍ତି ଯେଉଁ ସଭାକୁ ଗଲେ 31 ନମ୍ବର ଜିଲ୍ଲା ହେବ, କିନ୍ତୁ ମନ୍ତ୍ରୀଙ୍କ ଭାଷଣ ମଧ୍ୟ ରହିଯାଇଛି ଏବଂ ଆମେ ସିଧାସଳଖ ଯିବା ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ପଚାରିବା, ସାର୍ ଆଜି ଟିଟିଲାଗଡ଼ ବନ୍ଦ ବନ୍ଦ ଡାକରା ଦିଆହେଇଛି ଜିଲ୍ଲା ଦାବି ନେଇକରି 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଏବଂ ତାର ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଟେକଅପ୍ କର୍ମୁ। ଗୋଟେ ଜେନେରାଲ ବୈଠକ ବି ହେବା, ସେଥିରେ ସମସ୍ତେ ଯୋଗ ଦେବେ ଟିଟିଲାଗଡ଼ ସବ୍ଡିଭିଜନର। ଆଉ ଆମେ ଏଇଟାକୁ ତୀବ୍ରରୁ ତୀବ୍ରତର କର୍ମୁ। 2-3 ଥର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଟିଟିଲାଗଡ଼ ଜିଲ୍ଲା ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଦେବା। ମୁଁ ନିଜେ ଆମର ପ୍ରତିନିଧି ଦଳ ଗୋଟେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ସେ 2019 ଇଲେକ୍ସନ୍ ପୂର୍ବରୁ ସେ ଆଉ ସେତିକିବେଳେ 5T ସଚିବ ଯେନ୍ ପାଣ୍ଡିଆନ ସାହେବ, ସେ ବି ପ୍ରତିଶ୍ରୁତି ଦେଲେ ଆପଣଙ୍କର ଜିଲ୍ଲା ହେବ, ଆପଣ ଷ୍ଟ୍ରାଇକ୍ରୁ ଓହରି ଯାଆନ୍ତୁ, ହଡ଼ତାଳ ବନ୍ଦ କରନ୍ତୁ ବୋଇଲେ। କିନ୍ତୁ ତାପରେ ପରେ ଇଲେକ୍ସନ୍ ବି ହେଲା, ଇଲେକ୍ସନ୍ରେ ସହଯୋଗ ମାଗିଲେ, ସହଯୋଗ ବି ସମସ୍ତେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲାର ନାମ ଗନ୍ଧି ନାହିଁ। ଲୋକ ବର୍ତ୍ତମାନ ବହୁତ ଜୋର ଅସନ୍ତୋଷ ଅଛନ୍ ଏବଂ ଅସନ୍ତୋଷର ନିଆଁ ଜଳୁଛେ, ଏହାର ପରିଣତି ପାଇଁ ସରକାର ଦାୟୀ ରହିବେ। ନିଶ୍ଚୟ ଶୁଣି ପାରୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହୋଇନଥିବା ଅସନ୍ତୋଷ ଦେଖାଦେଇଛି। ଆମ ସହିତ ବିଜେପି ନେତା ଅଛନ୍ତି, ତାଙ୍କ ସିଧାସ୍ଥଳ ପଚାରି ନେବା। ଦେଖନ୍ତୁ ଟିଟିଲାଗଡ଼ ଜିଲ୍ଲାରେ ତ ମୁଇଁ ଗୋଟେ ପଦ ସିଧା ଭାଷାରେ କହିମି, ଆମର ଇନେ ଯେନ୍ ସ୍ଥାନୀୟ ମନ୍ତ୍ରୀ ବିଧାୟିକା ଅଛନ୍, ସେ ଆମକୁ ଆମର ଯେନ୍ କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତଙ୍କୁ ଏବଂ ସର୍ବସମ୍ମୁଖରେ କହି ଆସୁଛନ୍ ଯେ ଯେନ୍ ଦିନ ବି ଜିଲ୍ଲା ଘୋଷଣା ହେବ 31 ନମ୍ବର ଜିଲ୍ଲା ଟିଟିଲାଗଡ଼ ହେବ। କିନ୍ତୁ ଦୁଃଖର କଥା, ସେ ଯେନ୍ କଥା କହିଥିଲେ ଆଜି ପଦ୍ମପୁରରେ କାହିଁକି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଜିତ ସାହୁ ରହିଥିଲା ପ୍ରତିନିଧି ଟିଟିଲାଗଡ଼ରୁ ଅଧିକ ଅପଡେଟ୍ ଦେଉଥିଲେ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।